ତମେ କହୁନ ସ୍ପେଶାଲ ଅଣ୍ଡା ରୋଲ। ମୋ ଧନ ନାକେଇକି ଠିଆ ହେଇଛି ଅଣ୍ଡା ରୋଲ ଖାଇବ ବୋଲି। ଇଏ ଖାଉଛି କହିଲା ବେଳୁ ନୁଚୁଛି ଯାଇକି। ମୋ ଗେଲି ଅଣ୍ଡା ରୋଲ ଖାଉଛି। ସେଟା କ'ଣ? ଟମାଟୋ ସସ୍। बाबा कहाँ मैंने ଭଲ ଲାଗୁଛି? ହାଁ ନା ଏଗୁଡ଼ା କୋଉଥିରେ ରଖ। ନଉନ। This is called special egg roll with keema chicken. ନିଅ। ଧନ ଭଲ ଲାଗୁଛି? ତୁ ଖାଇ ସାଇଲୁଣୁ? ଏଟା କେମିତି ଖାଇଦେଲୁ ବେ? ହାଁ? कमेडी खाने की ना अंडा रोल हो रहा ହୁଁ। मैं तो ना गल डाला ଅଣ୍ଡା ରୋଲ କରା ସରିବ ଖିଆ ସରିବ। ଗୋଟେ ଖାଇକି ଫେର ଆସିକି ନାକେଇକି ଠିଆ ହେଇଛି ଆଉ ଗୋଟେ ଖାଇବ ବୋଲି। बाबू कर सकती अंडा रोल ମହାନ୍ତି ଆଉ ଅଣ୍ଡା ରୋଲ କରୁଛନ୍ତି। ପେପର ଗୋଟେ ପକା। कहीं ତୁ କିଛି ପାଇବୁନୁ ଏଇଟା ଭାଇ। ଏମିତି ପକେଇବୁ। खाऊंगी देख और दो चिकन